ହଳଦୀ କିଛି ନାହିଁ, ହଳଦୀ ହେଲେ ତ ବଢିଆ, ଅର୍ଗାନିକ ଜିନିଷ ମାସ୍କ ପୁରା ମ୍ୟାଚ୍ କରିକି ଆଜି ହୋଲି ପର୍ବ ଏବଂ କଟକଣାରେ ହୋଲି ପାଳନ କରାହେଉଛି, ରାଜ୍ୟବାସୀଙ୍କୁ କ'ଣ ଶୁଭେଚ୍ଛା ଦେଉଛି? ଏ ରଙ୍ଗର ପର୍ବ ହୋଲିରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏ ଆମର ଯେଉଁ ଐତିହ୍ୟ ପରମ୍ପରା, ଯେଉଁ ଭାଇଚାରାର ପର୍ବ ହୋଲି, ଏଥିରେ ସମନ୍ୱୟ ରକ୍ଷା କରିବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ ଏ ପର୍ବକୁ ଆନନ୍ଦ ଉଲ୍ଲାସର ସହ ସମସ୍ତେ ପାଳନ କରନ୍ତି। ମୁଁ ଆଜି ଦିନରେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଗୋଟେ କଥା ହେଉଛି, ହୋଲି ଭିତରେ ବି ଆପଣଙ୍କର ପିପିଲି ଉପନିର୍ବାଚନ ଅଛି, ସେଠି ମହାରଥୀଙ୍କ ପୁଅକୁ ପ୍ରାର୍ଥୀ କରାଯାଇଛି କଂଗ୍ରେସ ଅଜିତ ମଙ୍ଗରାଜ, ଅଜିତ ମଙ୍ଗରାଜକୁ ବି କାଲି ପ୍ରାର୍ଥୀ କଲେ। ଉପନିର୍ବାଚନ ଗୋଟେ ବିଶେଷ ପରିସ୍ଥିତିରେ ଅନୁଷ୍ଠିତ ହେଉଛି, ଏଥିରେ ଏ ଉପନିର୍ବାଚନରେ ଯିଏ ବିଜୟୀ ହେବ, ଏଥିରେ ସରକାର ଗଢ଼ା ହେବନି ରାଜ୍ୟରେ, କି ସରକାର ଭାଙ୍ଗିଯିବନି। ଇଏ ହେଉଛି ଲଢ଼େଇ, ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, ଯେଉଁ ବ୍ୟାପକ ମାତ୍ରାରେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ, ଯେଉଁଟା ସାଧାରଣ ଜୀବନକୁ, ସାମାନ୍ୟ ବର୍ଗର ଲୋକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଯେଉଁ ଯୋଜନା ହୋଇଛି, ତା'ର ଶତ ପ୍ରତିଶତ ଲୋକଙ୍କ ପାଖରେ ପହଞ୍ଚୁ, ଏ ଭାରତୀୟ ଜନତା ପାର୍ଟି ଏ କଥା ପାଇଁ ଲଢ଼େଇ କରୁଛି। ବ୍ୟାପକ ମାତ୍ରାରେ ପଞ୍ଚାୟତ ସ୍ତରରେ ଦୀର୍ଘଦିନ କ୍ଷମତାରେ ରହିଲା ଫଳରେ ଇଏ ହରିଲୁଟ୍ ହେଉଛି। ସେ ଆପଣଙ୍କର ଚତୁର୍ଦ୍ଦଶ ଅର୍ଥ କମିଶନ 2015-20 ଭିତରେ ଯେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ପଇସା ପଞ୍ଚାୟତ ଗୁଡ଼ିକୁ ଆସିଲା, ସାଧାରଣ ଜନତାଙ୍କର ଜୀବନର ମାନ ଉନ୍ନତ କରିବା ପାଇଁ, ଯେଉଁଥିରେ କଲ୍ୟାଣ ମଣ୍ଡପଟିଏ ଗଠନ କରାହେବ, ଆସେଟ୍ କ୍ରିଏସନ୍ ହେବ, ସମ୍ପତ୍ତି ସୃଷ୍ଟି ହେବ, ପଞ୍ଚାୟତ ସଷ୍ଟେନେବୁଲ୍ ହେବ, ଗାଁରେ ଲାଇଟ୍ ଲାଗିବ, ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ଡଷ୍ଟବିନ୍ ପଡ଼ିବ, ସୋକ୍ପିଟ୍ ହେବ। ବିଶେଷ କରିକି ଫନି ବେଳେ ଯେଉଁ କ୍ଷୟକ୍ଷତି ହୋଇଥିଲା, ସେ ଉଜୁଡ଼ି ଯାଇଥିଲା ପିପିଲି ଅଞ୍ଚଳ, ସେ ଅଞ୍ଚଳର ପୁରା ପୁନର୍ନିର୍ମାଣ ପାଇଁ ବ୍ୟାପକ ଅର୍ଥ ଆସିଲା, କିନ୍ତୁ ସେ ହରିଲୁଟ୍ ହୋଇଯାଇଛି। ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟି ଭିତରେ ହେବ। ଆପଣଙ୍କର କେତେ ଭାବୁଛନ୍ତି ଜୋରଦାର ହେବ, କାରଣ ସେକେଣ୍ଡ ପୋଜିସନରେ ମାତ୍ର 15,000 ଭୋଟରେ ହାରିଥିଲା ଉତ୍ସାହ କେତେ ସେଇ କ୍ୟାଣ୍ଡିଡେଟ୍? ନାଇଁ ଦେଖନ୍ତୁ, ଆଶ୍ରିତ ପଟ୍ଟନାୟକ ଜଣେ ତୃଣମୂଳ ସ୍ତରର PRIରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଆଉ ସେ ଲୋକଙ୍କ ସହିତ ଯୋଡ଼ି ହୋଇକି ଅଛନ୍ତି, ସୁଖ ଦୁଃଖରେ ଥାଆନ୍ତି। ନିଶ୍ଚିତ ପିପିଲିବାସୀ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ପାଇଁ ଇଏ ତାଙ୍କୁ ଭୋଟ୍ ଦେବେ, ଏଠି ଶାନ୍ତି ପ୍ରତିଷ୍ଠା ହେବ। ପିପିଲି ମାଟିର ଯେଉଁ ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ବଦନାମ ଥିଲା, ସେ ବଦନାମରୁ ପିପିଲିବାସୀ ମୁକ୍ତ ହେବେ, ଇଏ ନିଶ୍ଚିତ ମୁଁ ଗଭୀର ଆତ୍ମବିଶ୍ୱାସର ସହ କହିପାରୁଛି। କେବେ ଷ୍ଟାର୍ ପ୍ରଚାରକୁ ଘୋଷଣା କରିବା ବିଜେପି କେନ୍ଦ୍ରୀୟ ନେତାମାନେ କି ଜିଲ୍ଲାର ଷ୍ଟାର୍ ପ୍ରଚାରକ ଲିଷ୍ଟ ଆମେ ଦେଇଦେଇଛୁ। ଇଏ ପ୍ରଚାର ଗୋଟେ ଔପଚାରିକର ବିଷୟ, କିନ୍ତୁ ଲୋକଙ୍କ ସହିତ କାର୍ଯ୍ୟରେ ଲୋକମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଏଠି ଆଶିତ ପଟ୍ଟନାୟକ ଏଠି ସେ ନିଜେ ଲୋକଙ୍କ ସହିତ ଥିବା ହେତୁ ସେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ, ଏଠି ପାର୍ଟି ଖାଲି ଔପଚାରିକ ଦୃଷ୍ଟିରୁ ପ୍ରଚାର ପ୍ରସାର କରାଯିବ, ନଚେତ ସେ ତାଙ୍କର ଲୋକଙ୍କ ସହିତ ରହିଛନ୍ତି ଦୀର୍ଘ ଦିନରୁ, ସେ ଦିନେ ବି ବସିନାହାନ୍ତି। ନିର୍ବାଚନ, ସାଧାରଣ ନିର୍ବାଚନ ହାରିଲା ପରେ ସେ ଲାଗିଛନ୍ତି, ଏବଂ ସଂସଦୀୟ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ରେଗୁଲାର ଜନସମ୍ପର୍କ ଭିତରେ ଅଛନ୍ତି। ଗଣତନ୍ତ୍ରରେ ଜିତିବା ହାରିବା ଇଏ ଲୋକ ତା'ର ଡିସାଇଡ଼୍ କରନ୍ତି, କିନ୍ତୁ ସାଧାରଣତଃ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଇଏ 365 ଦିନ ଲୋକଙ୍କ ପାଖରେ ଥାଆନ୍ତି। ବିଜେଡି ଯେଉଁ ସମର ସଜ୍ଜା କରିଛି, ପଞ୍ଚାୟତ ୱାରୀ ବିଧାୟକ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛି, ଭାରତୀୟ ଜନତା ପାର୍ଟି ସେମିତି କିଛି ଷ୍ଟ୍ରାଟେଜି ନେଉଛି ସାର୍? ଭାରତୀୟ ଜନତା ପାର୍ଟି ତା'ର ନିଜସ୍ୱ ଯେଉଁ କାର୍ଯ୍ୟଶୈଳୀ ଅଛି, ସେ ପଦ୍ଧତିରେ ଭାରତୀୟ ଜନତା ପାର୍ଟି କରୁଛି, ଏବଂ ଆମେ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ଗଭୀର ବିଶ୍ୱାସ ରଖିଛୁ। ସେ କାର୍ଯ୍ୟକୁ ନେଇକି ଆମେ ଏ ଯେଉଁ ରଣନୀତି କରିଛୁ, ସେ ତ ଗଣମାଧ୍ୟମ ପାଇଁ ନୁହେଁ, ସେ ରଣନୀତିରେ ଆମେ ନିଶ୍ଚିତ ରୂପେ ସଫଳ ହେବୁ। ଷ୍ଟାର୍ ପ୍ରଚାରକ ଲିଷ୍ଟ ଆମେ କେନ୍ଦ୍ରୀୟ ସ୍ତରରେ ଦେଇଛୁ, ଆସନ୍ତା ଦୁଇ ଦିନ ଭିତରେ ଏଠି ସିଓଙ୍କୁ ଦେବୁ, ଆମେ ଗଣମାଧ୍ୟମକୁ ଜଣାଇଦେବୁ। ଆଜି ସାର୍ ରଙ୍ଗ ନାଲି ନାଲି ନୁହେଁ, ହଳଦୀ ମୁହଁରେ ଆଜି ଭିନ୍ନ ହୋଲି। ଇଏ ଗୋଟିଏ ସଙ୍କଟମୟ ସ୍ଥିତିରେ ସମଗ୍ର ବିଶ୍ୱବାସୀ ଯାଉଛନ୍ତି, ଆମେ ମଧ୍ୟ ସେଥିରେ, ପୁଣି ସେ କରୋନାର ଭ୍ୟାକ୍ସିନେସନ ଟୀକାକରଣ ଚାଲିଛି। ପ୍ରଧାନମନ୍ତ୍ରୀ ଗତକାଲି ମନ୍ କି ବାତ୍ରେ ସ୍ପଷ୍ଟ ଭାବରେ ମଧ୍ୟ ଲଢ଼ାଇ ଓ କଡ଼ାଇ
ଏକୁ ମାନିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଅନୁରୋଧ କରିଛନ୍ତି ଜନସାଧାରଣଙ୍କୁ। ଆମେ ମଧ୍ୟ ସେ ଦୃଷ୍ଟିରୁ ତାକୁ ପାଳନ କରୁଛୁ। ଆପଣମାନେ ଦେଖୁଛନ୍ତି ନିଜେ ଘରେ ରହି ଏ ଯେଉଁ ଅର୍ଗାନିକ ହୋଲି, ତାରି ମାଧ୍ୟମରେ ଖାଲି ପରମ୍ପରା ଯେହେତୁ ରଖିବା କଥା, ଆଉ ଇଏ ତ ଭାଇଚାରାର ପର୍ବ, ଇଏ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ରଙ୍ଗର ପର୍ବ, ଇଏ ଇଏ ପର୍ବକୁ ପାଳନ କରୁଛୁ ସମସ୍ତେ।